ఈ రాత్రి నేను సూతరకు కొంది డోరిగుల కాయి బుత్తువాయిలు వద్దు బాబులు బుత్తు బుత్తు गुड मॉर्निंग नेत्रमणि चैनल को अपन मन को बहुत बहुत स्वागत। तो आज सकाळटा आरंभ होची कौन कहले बर्षार बहुत वर्षा होची बेंगलोर रे माने बोधे वर्षा दिन में सबुठ अधिक वर्षा और अधिक भल वर्षा होती। तो माने से जो पवन जो वर्षा को एंजॉय करने आसिक बालकनी टिके टिके छिड़ाई पड़ी टिके टिके कौन कौन भावुली कौन कौन चिंता करी कहीं कल राखी अच्छी घर को जापारे मनटा टे दुख दुख भी था। तो एमती ही आम स्वामी स्त्री बालकनी को आसिकी टी एम गपसप करूँ बर्षार एंजय करूँ थंडा थंडा पवन होता आ दीज बहुत एलोन फिल करूँ कहीं बहुत दूर अच्छे पर सहित दी वर्ष होगा घरे को जापारू कि घर लोक सहित देखा करूँ तो से दुखरे जस्ट एमती टी दुख सुख हो आज आम लंच रे सिंपल आमर छतु भजा भात डाली होता सोरस तेल छतु भजा होची जस्ट एमती सिंपल प्याज अदा रसुण छेचा हल्दी गुंड लंका गुंड चिकेन मसला गुंड पकईकी मोर छतु भजा हुए आउ बेसी किछि मु पड़ेनी हल्का फुल्का एमती छतु भजा सहित आमर भात डाली सर्व हबो। तो वर्तमान आमर सिंपल लंच रेडी। खाई पी सारे की आमे टिके राखी शॉपिंग पे बाहरी गलु आ ठाकुर राखी किनिवार थिला टिके मीठा किनिवार थिला चॉकलेट पैकेट्स किनिवार थिला तो एमती सब किणाकिणी करने को बाहरी गलु। तो ये देखो आम घर पाखे गोटे बहुत बड़ शॉपिंग माने ग्रोसरी आमती सब प्रकार शॉपिंग ऑल मार्ट बोली गोटे अच्छी ऑल मार्केट सब प्रकार जिनस मिल। तो ये आप देखते सब वेराइट ग्लास अच्छी आब ग्लास पाखे स्टक् ये सुंदर सुंदर ग्लास जाक रखाई वॉच जाक अच्छी घर डेकोरेटिव सामान सबू अच्छी। तो बर्तमान देखु कौन कौन अच्छी
640 ରେ କୋଡ ଲଗେଇବ ଆମର ଯୋଉ କଟ ଟାଇମ ଦେଲେ କି ହୁଁ ସେତର ତୋ ତ ଯେ ଗୋଟେ କଡେ ହବ ସେତେ ପାଞ୍ଚ ଦରକାର ମାନେ କେତେ ଦରକାର କେତେ ଆମ କହି ହବ ସବୁ ସବୁ ଏବେ ଛୁଆର ନେଇ ଚାଲୁ ପିଲେ ରାକ୍ଷୀ ଆସି ଗଲା ମୋ ନଣନଙ୍କର ରାକ୍ଷୀ ଆସି ହେଲା ଯେମିତି ମୁଁ ଯେତେ ଏକ୍ସାଇଟେଡ କହୁଲୁ ପିଲା ଦିଦିଙ୍କ ରାକ୍ଷୀ ଆସିଛି ଏବେ ଜଷ୍ଟ ଆମେ ମାର୍କେଟ ଯାଇଥିଲୁ ନା ଦେଖିଲୁ ନା ଏକଚୁଆଲି ଯାଇଥିଲି ଠାକୁରଙ୍କ ପାଇଁ ଟିକେ ରାକ୍ଷୀ ମିଠା କାଲି ଆଉ ତାଙ୍କ ବଡ଼ବାପାଙ୍କ ଝିଅ ଗୋଟେ ହଉଛ ନା ତାଙ୍କ ଘରକୁ ଯିବୁ ଆପତି ପାଇଁ ଗୋଟେ ବଡ ଚକୋଲେଟ ବକ୍ସ ଟିକେ ଦେଲା ସେ ଚକୋଲେଟ ବକ୍ସଟା ଏଇଟା ଯିବ ଆମର ଛୋଟ ଭାଣି ହବ ନା ସିଏ ଭାଣିଜୀ ପାଇଁ ହେଲା ସିଏ ନା ମତେ ନମିତା ମାଇଁ ଡାକିପାରୁନି ଆମ ଘରେ ମାନେ ଶାଶୁ ଘରେ ଅମିତା ମାଇଁ ସରି ଅମିତା ଅନିତା ନମିତା ତିନି ଜଣ ଅଛନ୍ତି ହେଲା ଆଉ ସିଏ ତ ଏଡ଼ିଟା ଆସି କ'ଣ ଧରିବ ସିଏ ଆମର ଯିଏ ଖୁଡ଼ି ଅଛନ୍ତି ଡକ୍ଟର ଖୁଡ଼ି ଅମିତା ଖୁଡ଼ି ତାଙ୍କ ନାଁ ତା ପାଠରେ ପଶୁଛି ସିଏ ସେଥିପାଇଁ ମତେ ଡାକୁଛି ଅମିତା ମାଇଁ ସିଏ ନମିତା ମାଇଁ ଆଉ ଡାକୁନି ସିଏ ମୋର ଗୋଟେ ନାମକରଣ କରିଦେଇଛି ତ ତା ପାଇଁ ଏଇ ଚକୋଲେଟ୍ ବକ୍ସ ଆଉ ରାକ୍ଷୀ ଇଲା ଦିଦି ତୋ ପାଇଁ 500 ପଠେଇ ଦିଅନ୍ତି ଏଥିରେ ମିଠା କିଣିବାକୁ ଦେଖ ଇଲା ଦିଦି ଏଥିରେ 500 ପଠେଇଛନ୍ତି ବବଲୁଙ୍କ ପାଇଁ ମିଠା କିଣିବାକୁ ଇଲା ଦିଦିଙ୍କ ପାଇଁ ଗିଫ୍ଟ ପଠାଅ ଓ ମାଇ ଗଡ୍ ମୋ ପାଇଁ ବି ଏତେ ସୁନ୍ଦର ରାକ୍ଷୀ ଆସିଛି ନା ବହୁତ ସୁନ୍ଦର ହେଇଛି ଏଇଟା ମୁଁ କାଲି ପିନ୍ଧିବି ବବଲୁ ତମ ରାକ୍ଷୀ ଠାରୁ ମୋ ରାକ୍ଷୀ ବହୁତ ସୁନ୍ଦର ହେଇଛି ବବଲୁ ବହୁତ ସୁନ୍ଦର ହେଇଛି ମୁଁ ଦେଖାଇ ଦେଉଛି ଟିକେ ପିଲାମାନେ ପାଖରୁ ଦେଖ ମୋ ରାକ୍ଷୀ ୱାଓ ମୋ ମୋ ମନକୁ ବହୁତ ସୁନ୍ଦର ପାଇଲା ଏ ରାକ୍ଷୀଟା ଆଉ ଏଇଟା ବବଲୁଙ୍କର କି ଖୁସି ନା ରାକ୍ଷୀ ଏମିତି ଆସିଲେ ଆଉ ମୁଁ ମୋର ଫ୍ଲିପକାର୍ଟରେ ମୋ ଭାଇମାନଙ୍କୁ ପଠେଇ ଦେଇଛି ଆଉ ହଁ ଆଉ ଗୋଟେ ଭାଇକୁ ନା ମିଠା ପଠେଇନି ବୋଲି ମୋତେ କହିଥିଲେ କି ମୋତେ ମିଠା କାହିଁ ପଠେଇଲୁ ଆଉ ଆପଣମାନଙ୍କର ସବୁ ରାକ୍ଷୀ ଆସିଛି କି ନାହିଁ ରାକ୍ଷୀ ପଠେଇଛନ୍ତି କି ନାହିଁ ରାକ୍ଷୀ ତ ପଠେଇଥିବେ ରାକ୍ଷୀ ଯଦି ଭାଉଜ ଥିବେ ରାକ୍ଷୀ ତ ଆସିଥିବ ନିହାତି ସମସ୍ତେ ଫଟୋ ସେୟାର କର ହେଲା ବଢ଼ିଆ ଲାଗିବ ଦେଖିକି କଲରଫୁଲ ରାକ୍ଷୀ ଯାକ ଆଉ ମୋ ଭାଇକୁ କହିଲି କି ତୁ ମୋତେ ରାକ୍ଷୀର ଗିଫ୍ଟ ପଠାଉଛୁ କି ନାହିଁ ତାହେଲେ ମୁଁ ପଠେଇ ପାରିବିନି ହେଲା ମୁଁ ତାକୁ ଲିଙ୍କ ଦେଇଦେଇଛି ହେଲା ଲିଙ୍କ ଦେଇଦେଇଛି ଏଇଟା ମୋତେ ଆମାଜନ୍ର ଲିଙ୍କ ଦେଇଛି ତୁ ମୋତେ ଏଇଟା କିଣିକି ଦେବୁ ଆଉ କହିଲା ହଉ ଠିକ୍ ଅଛି ତତେ ମୁଁ ଲୁଚେଇକି 1000 ଟଙ୍କା ଦେଇଦେବି ତୁ ତୋର କିଣିବୁ ମୁଁ କହିଲି ହେଇପାରିବନି ମୁଁ ନା ଲିଙ୍କ ମାନେ ମୁଁ ଡ୍ରେସ୍ ପେସ୍ରେ ଏବେ ମୋତେ କିଛି ସେସବୁ ସଉକ ନାହିଁ ଆକ୍ଚୁଆଲି ଆଗରୁ ବହୁତ ସପିଂ କରୁଥିଲି ଆଉ ଆଜିକାଲି ମୁଁ ଏତେ ସପିଂ ଏବେ କରୁନି ଏବେ ମୋତେ ଯେଉଁଟା ବି ଇଚ୍ଛା ହେଉଛି କିଣିବାକୁ ମୋତେ ଇଚ୍ଛା ହେଉଛି ଖାଲି ମୋ ଘରର ଯେଉଁ ସବୁ ମୁଁ ଇଣ୍ଟେରିୟର ପ୍ଲାନ୍ ଯେଉଁ କରିଥିଲି ନା ଆର୍ଟିଫେକ୍ଟ ଯାକ ମୋତେ ସେଇ ସବୁ ଫୁଲଫିଲ୍ କରିବାକୁ ଇଚ୍ଛା ହେଉଛି କେମିତି ମୋ ଘରର ସବୁ ଡେକୋରେସନଟା କମ୍ପ୍ଲିଟ୍ ହେବ ତାକୁ ଗୋଟେ ମୁଁ ଗୋଟେ ତାକୁ ଗୋଟେ ବଡ଼ ଫ୍ଲାୱାର ବେସ୍ର ଲିଙ୍କ ଦେଇଦେଇଛି ହେଲା ମାନେ କେତେ 2 ଫିଟ୍ ହାଇଟ୍ର ବଡ଼ଟା ଦେଇଛି ମୁଁ କହିଲି ଏଇଟା କିଣିକି ଦେବୁ ମୋତେ କହୁଛି ବହୁତ ଚା ଲାଗି ହେଲା 1000 ଟଙ୍କାର କହିକି 2000 ଟଙ୍କାର ଜିନିଷ ନେଉଛୁ ଭାଇମାନେ ସତରେ କେବେ ଦିଅନ୍ତିନି କିଛି ହେଲା ଠକନ୍ତି ଏ ବର୍ଷ କହିଛି ତବୁ ତୁ ଆଉ ଗୋଟେ ଭାଇକୁ ଲିଙ୍କ ପଠେଇ ଦେଇଛି ବେଡ଼ସିଟ୍ ଦେବୁ ଏଇ ଯେଉଁ ଦିବାନ ଅଛି ନା ଏଇ ଦିବାନକୁ ସୋଫାରେ କନଭର୍ଟ କରିବି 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 ସେ ହେଇପାରୁନି ତାପରେ ମୋତେ ନା ଖରାପ ଲାଗିଲାନି 2ଟା ମାତ୍ର ଆର ଭଲ ଭଲ ବେଡ଼ସିଟ୍ ଅଛି ତ ମୁଁ ଭାବିଲି ଏଇ କେବେ ସୋଫା ଆସିବ ଜଣାନି କେବେ 1 ଲକ୍ଷ ଟଙ୍କା ଆସିବ ସୋଫା କିଣା ହେବ ତାଠୁ ବେଟର ମୁଁ ଗୋଟେ ଦିବାନ ସେଟ୍ ପକେଇଦିଏ ତାକୁ ଲିଙ୍କ ଦେଇଦେଇଛି ଏଇ ଦିବାନ ସେଟ୍ଟା ତୁ କିଣିକି ଦେବୁ ମୁଁ ଏଇଆ କରିଛି ସେସବୁ ଆସିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ ଡ୍ରେସ୍ କିଣିକି ଦେବି ଚପଲ କିଣିକି ଦେବି ତାଠୁ ବେଟର ଘର ଜିନିଷ କିଣିଲେ ମୋର ସଫଳ ରହିବ ସେସବୁ ଜିନିଷ ଆଉ ଡ୍ରେସ୍ ପତ୍ର ତ ସେଟା ଚାଲିଥିବ ନା ବବଲୁ ହଁ ମାରୁଥିଲି କିନ୍ତୁ କହିଛନ୍ତି ପ୍ରତିଜ୍ଞା କରିଛନ୍ତି ମୁଁ ଆସିବିନି ଗୁଡ଼ୁ ତମ କ୍ୟାମେରା ସାମ୍ନାରେ ମୋ ୟୁଟ୍ୟୁବ ମେଡ଼େଲଟା ଖୋଲିବାନି ଖୋଲ ଦଉଛି ଗୋଟେ କେକ୍ କାଟିବାନି ଖୁସିରେ ନା ମୋ କାଲି ନା ସନା ହେଲା ଏମାନେ ସବୁ ଏଇ ଗୋଟେ କେକ୍ କଟିଂ କରିକି ସମସ୍ତଙ୍କୁ ଦେଇଦେବା ଠିକ ଅଛି
ठीक अच्छे आमर केक कटिंग कल चिंकुरपा घर आसला केक कट गोटे करवामर गोटे मेडलटे ओपेन करवा बहुत दिन पर आसी तो स्पेशल करवा कथा ना से दिन आम गैदरिंग करा एक्चुअली डर लगुच कारण लास्ट गैदरिंग बर्थडे होता गैदरिंग पर कोविड होता समस्त को तो ये गैदरिंग करवानी तो कल आम संडे इवनिंग आमर यूट्यूब मेडलटा ओपेन करवा देखो मुझे सहित सेयार करी आपर ओपेन करी मुझे ओपेन करनी सेमती सिल्ड अच्छी देख बोलो ये रखाई ट्रस्ट मी है मैंने केवल आपण मान सहित सेयार करी मो सांग दीज आसते कहे खोलुनु आम कलु ना ये वीडियो खोल बेलू मुझे खोलनी केवल आपण मान गुड मॉर्निंग भूत देखी सका छा बज डरीगल कहीं भूत पाइल मत बाबलू भूत भूत गुड मॉर्निंग सकाल छटा जाऊला आ सका उठू उठू मोर चिंता था आज राखी पूर्णमी मु कौन पिंधी आई खोल किसी नुआ ड्रेस ना डंपे मोर आलमार पूरा एम डंप थोड़े मत छुई दे नजर हलदी बसंत ठीक अच्छे दीटा ड्रेस भितर कौटे गोटे पिंधे चलो राखी दिन टा स्टार्ट तो सका सका एवे घर झाड़ू पोछा सर गाध कर ठाकुर राखी बंधा बहुत किसी कम अच्छी तो सी सब नेक्स्ट ब्लॉगिंग रे देखेबी तो बर्तमान भिडटा मुझे एंड कर दूसरी भिडटा एंड करने आगर गोटे रिक्वेस्ट कर प्लीज मो भिड को लाइक करूँ सेयार करूँ आउ मो चैनल ये को सब्सक्राइब करेंगे बिलकुल भूलें पाखे जो छोटे बेल लाइकन अच्छे हिट कर जहाँफल ये सब लेटेस्ट अपडेट पापारे नेक्स्ट टाइम आउ गए इंटरेस्टिंग भिडियो देखा से पर्यटन आपड़ा हाथ में खेलते रात जहाँ भी करूँ निज हेल्थ केयर करूँ हैप्पी हैप्पी राखी पूर्णमी बाय बाय थैंक यू।